ସେତେବେଳେ ବାସନ ମାଜୁଛ ଆଇଲ ଘଣ୍ଟେରାଣୀ ବାସନ ମାଜୁଛନ୍ତି ଘଣ୍ଟେରାଣୀ ଚନ୍ଦା ସେତେବେଳେ ବାସନ ମାଜୁଛ ମୁଁ ତମ ଜାଗାରେ ଯଦି ଥାନ୍ତି ସବୁ ଅପାଡ଼ିକି ଛିଡ଼େଇଥାନ୍ତିନି ଅଧିକ କଥା କହିଲୁ ମୋ ଜାଗାକୁ ଥରେ ଆସିକି ଦେଖିନି ଏଇ ମତେ ହିଟ୍ କରନି ଏଇ ରାଗିଲ କି ଏଇ ଶୁଣ ନା ମୁଁ ବଜାର ଯାଇଥିଲି ସେ ଚୁମୁକି ଦେଖା ହେଇଥିଲା ଚୁମୁକି କହିଲା ଯେ କାଲି ସାବିତ୍ରୀ ବ୍ରତ ମୁଁ ତମ ପାଇଁ ବ୍ରତ ପାଳିବି କାହିଁ ତୁ ଗୋଟେ ଚାକର ବ୍ରତ ପାଳୁନୁ ଏମିତିରେ ତ ଘରେ ଚାକର ଭଳିଆ ରହୁଛି ଶୁଣା ବାହାଘର 8 ବର୍ଷ ହେଇଗଲାଣି ବାହାଘର ପ୍ରଥମ ବର୍ଷ ଆଇଲା ଗୋଡା ଧୋଇକି ସାବିତ୍ରୀ ବ୍ରତ ପାଳନ କଲା ଆଉ 6 ବର୍ଷ କୋଉଠି ମରିଥିଲୁ ଏଇ ମତେ ହିଟ୍ କରନି ଏଇ ବା ମୁଁ କହୁଥିଲି କି ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି ତମେ ଟିକେ ସାବିତ୍ରୀ ବ୍ରତ କରିଦିଅନ୍ତନି ହଁ ତୁ ପାଇଁ ସାବିତ୍ରୀ କରିବି ମୁଁ ସକାଳେ ଉଠି ବାସନ ମାଜିବି ମୁଁ ରୋଷେଇ କରିବି ମୁଁ ଆଉ ଛୁଆଟା କାଇଁ ରଖିଲୁ କହୁନୁ ସେଟା ବି କରିଦେବି ମୁଁ ସେତିକି ଟେକ୍ନିକ୍ ଯଦି ଆସିଥାନ୍ତା ମୁଁ ତମକୁ ଦାୟିତ୍ୱ ଦେଇଥାନ୍ତି